दीर्घ 70 किलोमीटर यात्रा साक्षी गोपाल रु कटक हेले बंचेई पाले निज स्त्री को एभली घटना देखा मिली कटक केसी मेडिकल कल घटना था जिते बड़े निज स्वामी स्त्री को पाखापाखी 70 किलोमीटर रास्ता टली में भईकि आनते एसी मेडिकल चिकित्सा हेले आज स्त्री आखि बुझी निश्चित भाव में देखुवे चित्र एवं देखा मिली पाखापाखि 12टा समय होते देहांत हो स्त्री से बहुत कष्ट करते कारण कहींपर 70 किलोमीटर रास्ता जिते बड़े 24 घंटा लगे पहुँचापी कटक पाखापाखि से बहुत कष्ट करते हैं स्त्री को बचे पड़े निश्चित भाव प्रत्येक ना मुझे कौन कहे बहुत कष्ट टली आनी है स्त्री को बचे पारे ना ଦୁଇ ତ ବଞ୍ଚେଇ ପାରିନି ଆଉ କ'ଣ କରିବି ଆଜ୍ଞା ତା ଯେତିକି ସମୟ ଥିଲା ବଞ୍ଚେ ବଞ୍ଚିଲା ମୁଁ ଆଉ କ'ଣ କରିବି ଆଜ୍ଞା ଆମ୍ବୁଲାନ୍ସ ମିଳିଲା ନାହିଁ ବୋଲି ଭାବୁଛନ୍ତି କି ହଁ ନାହିଁ ଆଜ୍ଞା ସେଇଟା ମୁଁ ତ ଜାଣିନି ଆଉ କ'ଣ କରିବି ଚିକିତ୍ସା କଟକରେ କେମିତି ହେଲା ଏସ୍ ସି ବି ମେଡିକାଲ୍ ଆସିଲା ପରେ ଚିକିତ୍ସା ଆଜ୍ଞା ଭଲ ହେଇଛି ଚିକିତ୍ସା ହେଇଛି ଆଜ୍ଞା ଆସିଲାଠୁ ଚିକିତ୍ସା ହେଉଛି ଆଜ୍ଞା କ'ଣ ହେଲା ପୁଣି ତାଙ୍କ ମୃତ୍ୟୁ ଘଟିଲା ଆଜି ମୃତ୍ୟୁ ତ ଘଟିଗଲା ଆଉ ମୁଁ ଆଜ୍ଞା ଆଉ କ'ଣ କରିବି ଆଗରୁ କେଉଁ ମେଡିକାଲ୍ ଆଡ଼ମିସନ୍ କରିଥିଲେ ସେଠି କ'ଣ ହେଇଥିଲା ଆଗୁଆ 6 ନମ୍ବର ମେଡିସିନ ରଖିଥିଲି ରକ୍ତ ବି ଦେଇଥିଲେ ରକ୍ତ ଦେଇଥିଲେ ପୁଣି କହିଲେ ହେଉଛି ବୁଲି ଟିକେ ଭଲ ଅଛି ନେଇକି ଯାହାଜି ସେଠି କହିଥିଲେ ହେଉଛି ଛାତିରେ ହେଉଛି ବର୍ତ୍ତମାନ ଖରାପ ଅଛି ଇଏ ଛାତି ଖରାପ ହେଇଛି ପେଟରେ ଘା ଅଛି ବୋଲି କହିଥିଲେ ଛାତି ଭିତରେ ମୁଁ ସେଠି ପୁରୀ ନେଇକି ପଳେଇଲି ଆଜ୍ଞା ଆମର ସେଠି ଯେଉଁ ଗାଁରେ ଯେଉଁ ମେଡିକାଲ୍ ଅଛି ଗାଁ ମେଡିକାଲ୍ ସେ ସାକ୍ଷୀପାଳ କହିଲା ପୁରୀ ପଠେଇଥିଲା ଗାଡ଼ି ଦିହରେ ପୁରୀ ନେଇ ରଖିଲି ପୁରୀ ରହୁଛି ବର୍ତ୍ତମାନ ରକ୍ତ ଫକ୍ତ ଦେଲେ ସିଏ ବର୍ତ୍ତମାନ କହିଲେ ଏଥର କହୁଣା ରୋଗ ଆସିଲାଣି ତମେ ଇଏ ବୁଢ଼ୀ ତ କହୁଣା ରୋଗ ନୁହଁ ତମେ ହେଉଛି ଗାଁକୁ ପଳ ଗାଁ ପଳେଇ ବଡ଼ ସିରିୟସ୍ ହେଲା ମୁଁ ସେଠି ଏଥର ଦେଖିଥିଲି ଏଠି ଗାଡ଼ି ଫାଡ଼ି ଚଲାଉଥିଲି ମୁଁ ସେମିତି କହିଲି କଟକ ନେଇଗଲେ ଭଲ ହେଇଯିବ ବୋଧେ ମୁଁ ଆଜ୍ଞା ଜାଣିନି ମିଳିଥାନ୍ତା କ'ଣ କହିଥାନ୍ତା ମୁଁ ଯେତେ ଯାହା କହିଲି ସାହାଯ୍ୟ କଲିନି ଭାବରେ ଗୋଟେ ଦୁଃଖଦ କଥା ହେଉଛି ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଛି ଏବଂ ବଡ଼ କଥା ସେ କହୁଛନ୍ତି ଯେତେବେଳେ ଟଲିରେ ଆସିଲେ ସେ ପାଖାପାଖି 70 କିଲୋମିଟର ସାକ୍ଷୀ ଗୋପାଳରୁ କଟକ ଆସିକି ପହଞ୍ଚିଲେ କୌଣସି ଲୋକ ତାଙ୍କୁ ସାହାଯ୍ୟରେ ମଧ୍ୟ ହାତ ବଢ଼େଇ ନହେଲେ ଏବଂ କୌଣସି ଆମ୍ବୁଲାନ୍ସ ମଧ୍ୟ ତାଙ୍କୁ ମିଳିଲା ନାହିଁ ଏବଂ ସରକାରୀ ସହାୟତା ଅଛି ସରକାର ମାଗଣା ଆମ୍ବୁଲାନ୍ସ ଯେଉଁ କହୁଛନ୍ତି ହେଲେ ଏଗୁଡ଼ିକ କାହା ପାଇଁ ବୋଲି ଏବେ ଉପହାସ ପାଲଟିଛି କହିପାରିବା ଗୋଟେ ସରକାରୀ ଯୋଜନା ଆମ ସହିତ କଥା ହେବାକୁ ଜରୁରୀକାଳୀନ ଅଧିକାରୀ ଅଛନ୍ତି ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଛି ସମୟ ପରେ କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସ୍ୱାମୀ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରିଥିଲେ ପାଖାପାଖି 70 କିଲୋମିଟର ରାସ୍ତା ଟଲିରେ ଆସିଥିଲେ ଏବଂ ଶେଷରେ ତାଙ୍କ ସ୍ତ୍ରୀ ଆଖି ବୁଝିଛି ଏବଂ ସେ ଅଧିକ ଦୁଃଖଦ ଘଟଣା କହିପାରିବା କାରଣ ଏ ଘଟଣା ଯଦି ଦେଖିବା ମୁଁ କ୍ୟାମେରା ପର୍ସନ୍ ଦେଖେଇବି ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ତାଙ୍କ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତାଙ୍କ ଘରକୁ ବି ନିଆଯାଉଛି ଆଉ ଯେତେବେଳେ ତାଙ୍କର 12:20 ସମୟ ଯେତେବେଳେ ହେଇଥିଲା ତାଙ୍କର ମୃତ୍ୟୁ ଆସିଲା ନିଶ୍ଚିତ ଭାବରେ ସେ ଦୁଃଖ କରିଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଆମ ସହିତ ଯିଏ ସ୍ୱେଚ୍ଛାସେବୀ କାଲି ତାଙ୍କୁ ଆଣିକି ଭର୍ତ୍ତି କରିଥିଲେ କ'ଣ କହିବେ କାଲି ତ ଆଣି ଭର୍ତ୍ତି କରିଥିଲେ ଏସ୍ସି ମେଡିକାଲ୍ ହେଲେ ଗୋଟେ ଜୀବନ ବଞ୍ଚେଇ ପାରିଲେ ନାହିଁ ଗୋଟେ ବଡ଼ କଥା ହେଉଛି ଆମ୍ବୁଲାନ୍ସର ଗୋଟେ ମିଳିଲା ନାହିଁ ଯାହାଫଳରେ ଏତେ ବାଟ 24 ଘଣ୍ଟା ହେଲା ସେ ଟଲିରେ ଆସିଲେ ଯାହାଫଳରେ ତାଙ୍କ ଦେହ ହାତ ବଡି ଫୁଲି ଯାଇଥିଲା ଭାବୁଛନ୍ତି ଗୋଟେ ସରକାରୀ ଯୋଜନା ଗୋଟେ ପହଞ୍ଚି ପାରିଲାନି ତାଙ୍କ ପାଖରେ ସବୁଠାରୁ ବଡ଼ କଥା ହେଉଛି କି ଟଲିରେ ଆସିବା ଯେଉଁଟା ମାଉସୀଙ୍କର ଅବସ୍ଥା ଥିଲା କାଲି ତ ଯେତେବେଳେ 190 କିଲୋମିଟର ସେ ଟଲିରେ ଆସିଲେ ଏଇ ଯେଉଁ ଖରା ଏ ଯେଉଁ ସମୟରେ ଆସିଛନ୍ତି ଯେଉଁ ଟାଇପ୍ରେ ବସିକି ମୁଁ ଯେତେବେଳେ ରିସିଭ୍ କଲି ଯେଉଁ ଟାଇପ୍ର ସେ ବସିକି ଆଣିଥିଲେ ମୁଁ ଯେତେବେଳେ ରିସିଭ୍ କଲି ତାଙ୍କର ଯେଉଁ ଅବସ୍ଥା ଥିଲା ବହୁତ ଖରାପ ଥିଲା ସରକାର ଯୋଜନା ତ ବହୁତ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରେନି ତାହାର ମୁଖ୍ୟ କାରଣ ହେଉଛି କିଛି ସଚେତନା ଅଭାବ ରହୁଛି କିଛି ଆମର ହସ୍ପିଟାଲ ଯେଉଁ ଅଛନ୍ତି ଯେକୌଣସି ଜାଗାରେ ହସ୍ପିଟାଲ କର୍ମଚାରୀ ବି ବହୁତ ସହଯୋଗ କରିବା ଦରକାର କି ସଚେତନା ସେମାନେ ବି ବାଣ୍ଟିବା ଦରକାର ସାଧାରଣ ଲୋକ କିନ୍ତୁ ଯେଉଁଟାକି ସଚେତନା ଅଭାବ ପାଇଁ ଗୋଟେ ଲୋକ ଆଜି ସୁକାନ୍ତି ଭୋଇର ମୃତ୍ୟୁ ହୋଇଛି କଥାଟି ଆପଣ କହିଲେ ସଚେତନ ଅଭାବ ଅଛି ଆମେ ଦେଖିଲୁ ସେ ମଧ୍ୟ କହୁଛନ୍ତି ତାଙ୍କ ସ୍ୱାମୀ ଯେ କି ଯେତେବେଳେ ଆମେ ଆସିଲୁ ଆମ ସାହି ପଡ଼ିଶା ମୋ ସାହାଯ୍ୟ କଲେ ନାହିଁ କୌଣସି ଲୋକ ହାତ ସାହାଯ୍ୟ ହାତ ବଢ଼େଇଲେନି ଆମ୍ବୁଲାନ୍ସ ମିଳିଲା ନାହିଁ ଯାହାଫଳରେ ମୁଁ ଟଲି ନେଇ କେତେ ବାଟ ଆସିଲି ଇଏ ଗୋଟେ ପ୍ରକାର ଦେଖାଯାଉନି ଗୋଟେ ଲୋକଙ୍କ ଭିତରେ ସଚେତନ ଅଭାବ ରହିଛି ପୁରା ଅଭାବ ରହିଛି ଏଇଟା ସରକାର ତ ବହୁତ ପ୍ରକାର ସଚେତନା କରୁଛନ୍ତି ଏଇଠି ମେ ହେଲ୍ପ ଅଛି କିନ୍ତୁ କାର୍ଯ୍ୟକାରୀ ହେଉନି କାରଣ ମେ ହେଉ ଦେଖିଲେ ତାଲା ପଡ଼ୁଛି ଏଇ ଟାଇପ୍ର ସଚେତନା ହେଉଛି ଆମର ସମାଜରେ ଯେଉଁଟାକି ଅଭାବ ରହୁଛି ପୁରା ତା ଭିତରେ ଆମେ ବି ପଶିବା ସାଧାରଣ ଲୋକ ବି ପଶିବେ ତାହେଲେ ସ୍ୱେଚ୍ଛାସେବୀ ପଶିଲେ ହେବନି ସାଧାରଣ ଲୋକ କି ଏଠି ଅବଦାନ ରହୁଛି ଏଇ ଯେଉଁ ସଚେତନତା କରିବା ପାଇଁ ଲୋକମାନଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ଯେ ଆମ ପାଖରେ ସମୟ ଅଛି ସୁଯୋଗ ଅଛି ଆମେ ତାକୁ ୟୁଟିଲାଇଜ୍ କରିବା ସାମାଜିକ କର୍ମୀ କିଛି ଲୋକ ନିଜ ଆଡ଼ୁ ସ୍ୱେଚ୍ଛାସେବୀ ଭାବରେ ଆଗ୍ରହ ଦେଖାଇଥାନ୍ତେ ଆକୁ ମେଡିକାଲରେ ଭର୍ତ୍ତି କରିଥାନ୍ତେ ଆଗରୁ ହୁଏତ ବଞ୍ଚିପାରିଥାନ୍ତି ନିଶ୍ଚୟ ନିଶ୍ଚୟ ଜନ୍ମ ଗୋଟେ ହେଉଛି ତ ସମୟ ଜାଣନ୍ତି ମୃତ୍ୟୁ କେହି ଜାଣନ୍ତିନି ସେଇଟା ତ ଭଗବାନ ଉପରେ କିନ୍ତୁ ଆମର ତ ନିହାତି କର୍ତ୍ତବ୍ୟ ହେଉଛି ବଞ୍ଚିବା ପାଇଁ ଚେଷ୍ଟା କରିବା ସେଇଟା ତ ହେଇପାରିଥାନ୍ତା ନା ଆଟଲିଷ୍ଟ ମୃତ୍ୟୁ ତ ଅଛି କିନ୍ତୁ ସେଇଟା ତ ହେଇପାରିଥାନ୍ତା ଏଇଟା କେହି କଲେନି ଯେଉଁଟାକି ବହୁତ ଦୁଃଖ ଘଟଣା
ନିଶ୍ଚୟ ଯାହା ପ୍ରତିକ୍ରିୟା ହେଉଥିଲେ ଜଣେ ସ୍ୱେଚ୍ଛାସେବୀ ଥିଲେ ଯେ ସବୁଦିନ ଏଠାରେ କାମ କରନ୍ତି ମେଡ଼ିକାଲରେ ସୁବିଧା ଅସୁବିଧା ଲୋକଙ୍କର ଠିଆ ହୁଅନ୍ତି, ସେ କହିବା କଥା କି ଲୋକ ଯଦି ସାହାଯ୍ୟରେ ହାତ ବଢ଼େଇଥାନ୍ତେ ବା ସରକାରୀ ସହାୟତା କିଛି ମିଳିପାରିଥାନ୍ତା ହୁଏତ ଏ ଜୀବନଟି ଆଜି ଯାଇନଥାନ୍ତା, ପୂର୍ବରୁ ସାହାଯ୍ୟ ପାଇପାରିଥାନ୍ତେ ବା ଚିକିତ୍ସା ପାଇପାରିଥାନ୍ତେ। ଏବଂ ତାଙ୍କ ସ୍ୱାମୀଙ୍କ ଠାରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ସବୁ ପ୍ରକାର ଚେଷ୍ଟା କରିଥିଲେ ଡକ୍ଟରମାନେ ହେଲେ ବଞ୍ଚାଇ ପାରିଲେ ନାହିଁ, କାରଣ ଆସିବାରେ ବିଳମ୍ବ ହୋଇଯାଇଥିଲା କହିପାରିବା, କାରଣ ତାଙ୍କୁ ଆମ୍ବୁଲାନ୍ସ ମିଳିଲା ନାହିଁ, ଟ୍ରଲିରେ 24 ଘଣ୍ଟାର ଜର୍ଣ୍ଣି କରିଥିଲେ ରାସ୍ତାରେ ଏବଂ ଟ୍ରଲିରେ ଆଣିକି ତାଙ୍କ ସ୍ତ୍ରୀଙ୍କୁ ଆଡ଼ମିସନ୍ କରିଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି, ଗୋଟେ ଦୁଃଖଦ ଘଟଣା। ଏବଂ କହିପାରିବା ତାଙ୍କୁ ମେଡ଼ିକାଲ ପକ୍ଷରୁ ତାଙ୍କୁ ମହାପ୍ରାଣ ଗାଡ଼ି ମଧ୍ୟ ଦିଆଯାଇଛି, ତାଙ୍କର ଆଜି ଯେଉଁ ମୃତ୍ୟୁ ଶରୀରଟିକୁ ତାଙ୍କ ଗାଁକୁ ଏବେ ନିଆଯିବ। ଏବଂ ନିଶ୍ଚିତ ଭାବରେ କହିପାରିବା ଗୋଟେ ଦୁଃଖଦ ଘଟଣା, ଏବଂ ଯାହା ଏବେ ମଣିଷ ସମାଜ ପାଇଁ ଗୋଟେ ବିଡ଼ମ୍ବନାର କଥା କହିପାରିବା, କାରଣ ଏ ଘଟଣା ଯଦି ଦେଖିବା ଦିନେ ଅଧେ ନୁହେଁ, ବାରମ୍ବାର ଘଟଣା ଘଟୁଛି, କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଇଚ୍ଛାରେ ସାହାଯ୍ୟ କରନ୍ତି, କିନ୍ତୁ ଅନେକ ଆଜି ବି ମଧ୍ୟ ଯେଉଁ ସଚେତନତାର ଅଭାବ ରହିଛି, ଯାହାଫଳରେ କିଛି ଲୋକ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ଯାହାଫଳରେ ଆଜି ଗୋଟେ ନିରୀହ ମଣିଷର ଆଜି ଜୀବନ ଯାଇଛି, ଯାହା ଯିବାର ନଥିଲା ଏବଂ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଚିକିତ୍ସା କ୍ଷେତ୍ରରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଏ ଘଟଣା ଯଦି ଦେଖିବା ନିଶ୍ଚୟ ଭାବରେ ଆଲୋଚନା କରି ଆମ ସହିତ ଜରୁରୀକାଳୀନ ଅଧିକାରୀ ଅଛନ୍ତି। ସାର୍ କ'ଣ କହିବେ ଏ ଘଟଣାଟି ତାଙ୍କର କାଲି ମଧ୍ୟ ଆମେ ଦେଖିଲୁ ଟ୍ରଲିରେ ଆସି ତାଙ୍କ ଆଡ଼ମିସନ୍ କଲା, ସବୁ ପ୍ରକାର ଚିକିତ୍ସା କଲେ ବଞ୍ଚେଇ ହୋଇପାରିଲା ନାହିଁ, କ'ଣ ସାର୍? ସବୁ ଜିନିଷ ଦେଖନ୍ତୁ ଆମ ଡାକ୍ତରଙ୍କ ହାତ ଉପରେ ନାହିଁ, ବର୍ତ୍ତମାନ ଡାକ୍ତରଙ୍କର କାମ ହେଉଛି ରୋଗୀକୁ ଚେଷ୍ଟା କରିବେ ବଞ୍ଚେଇବା ପାଇଁ, କିନ୍ତୁ ବର୍ତ୍ତମାନ ଅବିକା ଆମେ ସବୁ ଚେଷ୍ଟା ଯାହା ଦରକାର ଥିଲା, ଆପଣ ମିଡ଼ିଆ ଯେହେତୁ ବି ଫଲୋ କରୁଛି ଆକୁ ବିଗିନିଂରୁ, ସେମାନେ ମଧ୍ୟ ଜାଣିଥିବେ ଯେତେବେଳେ କାଜୁଆଲିଟିରେ ପେସେଣ୍ଟ ପହଞ୍ଚିଲା ତାଙ୍କୁ ମେଡ଼ିସିନ ବିଭାଗର ଆଉ ସର୍ଜରୀ ବିଭାଗର ଦୁଇଟା ବିଭାଗର ଡାକ୍ତର ଇମିଡ଼ିଏଟଲି ଦେଖିଲେ, ଏବଂ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଯାହା ଆଡ଼ଭାଇସ୍ କଲେ ସେ ଇନଭେଷ୍ଟିଗେସନ୍ ଇମିଡ଼ିଏଟଲି କରାଗଲା, ଏବଂ ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହେପାଟିକ୍ ମାଲିଗ୍ନାନ୍ସି ବୋଲିକି ଆମେ ସସ୍ପେକ୍ଟ କଲୁ, ଏବଂ ତାଙ୍କୁ ପ୍ରଫେସର ଦଳେଇ ତାଙ୍କୁ ଆଡ଼ମିସନ୍ କଲେ ତାଙ୍କର ୱାର୍ଡ଼ରେ 184 ନମ୍ବର ବେଡ଼୍ରେ। ତାଙ୍କର ଖାଦ୍ୟ ଆଉ ମେଡ଼ିସିନ୍ ଯାହା ଦରକାର ଥିଲା ଆମେ ଫ୍ରିରେ ତାକୁ ଯୋଗାଇ ଦେଲୁ, ଏବଂ ତାପରେ ସକାଳୁ ମଧ୍ୟ ତାଙ୍କର ଇନଭେଷ୍ଟିଗେସନ୍ ପାଇଁ କେତେଗୁଡ଼ା ବ୍ଲଡ଼୍ ଇନଭେଷ୍ଟିଗେସନ୍ ପାଇଁ ଦିଆହେଇଛି, ଆଉ ତାଙ୍କର CCT ତାପରେ କରାହେଇଥାନ୍ତା, କିନ୍ତୁ 12 ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା ଆଉ ସେ 12 ଏକ୍ସପାୟାର୍ଡ଼ କରିଗଲା। କହିପାରିବା କି ଆଗରୁ ଟିକେ ଆସିଥିଲେ ହୁଏତ ଟିକେ ଚିକିତ୍ସା ଭଲ ହୋଇପାରିଥାନ୍ତା? ନାହିଁ, ସମସ୍ତେ ସେଇ ଯେଉଁ ଜିନିଷଟା ଆପଣ ପଚାରୁଛନ୍ତି ଆଗରୁ ଆସିଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ତାହା ଆକ୍ଚୁଆଲି ଏବେ କହିବା ଠିକ୍ ହେବ ନାହିଁ, ଏବଂ ଆଗରୁ ଆସିଥିଲେ ଯେ ଆମେ ଆଉ କିଛି ତାଙ୍କ ସମୟ ଆମ ହାତରେ ଥାଆନ୍ତା, କିନ୍ତୁ ସେଇଟା ତ ବର୍ତ୍ତମାନ କୋଶ୍ଚିନ୍ ଗୋଟେ ସେଇଟାକୁ ଆମେ ଆନ୍ସର୍ କରିବାଟା ଠିକ୍ ହେବନି। ସେ ବର୍ତ୍ତମାନ ଆମ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି ତାପରେ ଆମେ ତାଙ୍କର ସବୁ ପ୍ରକାର ଚିକିତ୍ସା ତାଙ୍କର ତତ୍ତ୍ୱ ହସ୍ପିଟାଲ ତରଫରୁ ସବୁ କିଛି ନିଆଯାଇଛି। ସାର୍ ଆପଣଙ୍କୁ ସବୁ ପ୍ରକାର ଚିକିତ୍ସା କରାଗଲା ହେଲେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଅନ୍ୟ କି ରୋଗ ସବୁ ଥିଲା କି? ନାହିଁ, ତାଙ୍କର ତ ଦେଖନ୍ତୁ ଓଲ୍ଡ ଏଜ୍ ଗୋଟେ ଇଟ୍ସେଲ୍ଫ ଗୋଟେ ରୋଗ ଓଲ୍ଡ ଏଜ୍, ଆଉ ତା ସହିତ ତାଙ୍କର ମାଲିଗ୍ନାନ୍ସି, ତ ଇଏ ଦୁଇଟା ଯେଉଁ ବଡ଼ ଜିନିଷ ରହିଲା ଏବଂ ସେଥିରେ ତାଙ୍କର ମୋଷ୍ଟ ପ୍ରୋବାବ୍ଲି ଡେଥ୍ ହେଲା। ତେଣୁ ତାଙ୍କର ଯେହେତୁ କି ହେପାଟିକ୍ ମାଲିଗ୍ନାନ୍ସି ବୋଲି ଆମେ ସସ୍ପେକ୍ଟ କରୁଛୁ, ତ ହେପାଟିକ୍ ମାଲିଗ୍ନାନ୍ସିଟା ଗୋଟେ ଡେଞ୍ଜରସ୍ କଣ୍ଡିସନ୍, ଆଉ ସେଇଥିରୁ ତାଙ୍କର ଡେଥ୍ ହେଲା। ନାଇଁ, ଆପଣ ଦେଖନ୍ତୁ ଆମେ ତାଙ୍କୁ ଇମିଡ଼ିଏଟଲି ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇ ଦେଇଛୁ, ମହାପ୍ରଣାୟନ ଗାଡ଼ି ତାଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କ ଘର ପାଖରେ ନେଇକି ପହଞ୍ଚାଇବ, ସରକାରଙ୍କର ଯୋଜନା ଏଇଟା। ବର୍ତ୍ତମାନ ଆମେ ମହାପ୍ରଣାୟନ ଯେତେବେଳେ ତାଙ୍କ ଡେଥ୍ ହେଲା ଆମେ ଇମିଡ଼ିଏଟଲି ମହାପ୍ରଣାୟନ କଣ୍ଟାକ୍ଟ କଲୁ, ଏବଂ ବର୍ତ୍ତମାନ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଫ୍ରି ଅଫ୍ ଚାର୍ଜରେ ତାଙ୍କର ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଛି। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଡେଡ଼୍ ବଡ଼ି ନେଇ ତାଙ୍କର ୱାଇଫ୍ର ସେ ବର୍ତ୍ତମାନ ମହାପ୍ରଣାୟନରେ ଘରକୁ ଫେରିବ। ଧନ୍ୟବାଦ, ଆଲୋଚନା କରିଥିଲେ ଜରୁରୀକାଳୀନ ଅଧିକାରୀ ଏସ୍ସିବିର ଭୁବନାନନ୍ଦ ମହାରଣା, ଏବଂ ତାଙ୍କ କହିବା କଥା ସରକାର ଯେଉଁ ମେଡ଼ିକାଲ ପକ୍ଷରୁ ସବୁ ପ୍ରକାର ଚିକିତ୍ସା କରାଯାଇଥାଏ ହେଲେ ତାଙ୍କର ଅନ୍ୟ ଯେଉଁ ରୋଗଗୁଡ଼ିକ ଥିଲା ସେଗୁଡ଼ିକ ପାଇଁ ତାଙ୍କର ଓଲ୍ଡ ଏଜ୍ କଥା କହିବା ଅନ୍ୟ ରୋଗଗୁଡ଼ିକ ମଧ୍ୟ ସେଥିପାଇଁ ଥିଲା, ତାଙ୍କ ସବୁ ପ୍ରକାର ଚିକିତ୍ସା କରାଯାଇଛି ହେଲେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଦୁଃଖଦ ଘଟଣା ହେଉଛି, ଲୋକ ସଚେତନ ହେବାର ଆବଶ୍ୟକ ଅଛି, ଲୋକ ସାହାଯ୍ୟରେ ହାତ ବଢ଼ାଇଲେ ନାହିଁ, ଯାହାଫଳରେ ସେ ଆମ୍ବୁଲାନ୍ସ ଟିକେ ପାଇଲେ ନାହିଁ ଟ୍ରଲିରେ ଆସିଲେ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଅର୍ଗସ୍ ନ୍ୟୁଜ୍।